ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ଚାଲନ୍ତୁ, ଆଜିକାର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ହେଉଛି ସଣ୍ଡେ। ସଣ୍ଡେରେ ଆମର ଆଜି, ମୋର ଆଜି ଡ୍ୟୁଟି ନାହିଁ, ଛୁଟି ଅଛି। କିନ୍ତୁ ମୋ ସ୍ତ୍ରୀର ଡ୍ୟୁଟି ଅଛି। ଚାଲନ୍ତୁ, ତାକୁ ଦେଖିବା। ସଣ୍ଡେରେ ତାର ଡ୍ୟୁଟି ଅଛି, ବାହାରି ସାରିଲାଣି। ଝିଅ ଏଠି ପାଠ ପଢ଼ୁଛି। ଆଉ ଆଜିକାର ବ୍ଲଗ୍ କ'ଣ ନା, ଆଜି ସକାଳୁ ଆଜି ଆମେ କେତିକି କାମ କରିସାରିଲୁଣୁ। ଏଗୁଡ଼ା ସବୁ ସଫା ହେଲା, ଘର ପୁରା ସଫା, ପୋଛାପୋଛି। ତା ଖାଲି ପଦା ଅଛି ପୋଛିବା ପାଇଁ। ସିଏ ବାହାରି ସଫା ମେଞ୍ଚେ କରିକିନି ଛାତ ଉପରେ ଶୁକେଇନୁ। ଛାତ ଉପରେ ଶୁକେଇକିନି ଏ ସିଏ ବାହାରିକି ଯିବ। ମୁଁ କ'ଣ ରୋଷେଇ କରିବି ଆଉ କ'ଣ ରୋଷେଇ କରିବି? ଆଜି ସାଧା କରିଦେଇଥିବି। ଆଁ ହେଲା, ନେଇକି ଦେଇ ଆସିବି 12ଟା ବେଳକୁ। ଆଁ ହଉ ହଉ, ଯା ତୁ ଆଉ। ମା ନାଇଁ, ବାବା ଯାଇକି ମାଛ ନେଇକି ଆଇଲେଣି। ମା ପା ଆଜି ବିଲେଇ ଭଳିଆ ହଉଥିଲା, ଏ ପାଖ ସେ ପାଖ ଖାଇବ। ମା ଜାଣିନି ଆଇଁଷ। ବାବା ଆଣିଛନ୍ତି ବୋଲି ମାଛ। ମା ଆଜି ଖୁସି ହେଇଯିବ ଆଉ। ହେଁ? ମା ଆଜି ଖୁସି ହେଇଯିବ। ହଁ। ମାଛ ଭଜା ହଉଛି ଏବେ। ମାଛ ଭଜା ହଉଛି। ଏତିକି ଭାଜିକି ଖାଇଲଣି? ହଉ। ବାବା ମାଛ ତରକାରୀ କରିଛନ୍ତି। ବାବା, ମାଛ ତରକାରୀ କରିଛ? ଚିନି କଣ ପକେଇଲଣି? ଗ୍ୟାସ୍ ପାଖରେ ତ ବଢିଆ ସଜେଇକି ରଖିଦେଇଛ। ଏଟା ଫୁଟା ହବ। ଉଁ ହୁଁ। ଇଏ ମାଛ ଭଜା ହେଇସାରିଲାଣି, ଆଳୁ ଭଜା ହେଇସାରିଲାଣି, ଖାଲି ତରକାରୀ ହବ। ହଉ। ରୋଷେଇ ସରିଗଲା, ମାଛ ତରକାରୀ। ତା ନାଗି ଏଇ ତ ଟିଫିନ୍ ବାଢ଼ିଛି, ବାଢ଼ିକି ନେମି, ଏ ସାଙ୍ଗେ ଯିମି। ଏଇ ତ ମାଛ ତରକାରୀ ଆମର, ମୁଁ କରିଛି ଆଜି ରୋଷେଇ। ଏଠି ଭାତ, ଭାତଟା ଘୋଡ଼ା ହେଇନି, ଘୋଡ଼େଇ ଦିଏ। ଆଉ ସିଏ ଝିଅ ହେଇ ତ ଠାକୁର ପୂଜା କରୁଛି। ଭାଇଆ, ଠାକୁର ପୂଜା କରି ଖାଇଦେବୁ। ଆଁ ହେଲା, ଆଉ କ'ଣ କହୁଛୁ? ମୁଁ ଯାଉଛି, ମାଆକୁ ନେଇକି ଖାଇବାକୁ ଦେଇ ଆସେ। ଆଁ ମା ଆସିକି ତାକୁ ଭୋକ କଲାଣି। ସେ ଖାଲି ଆଳୁ ଝୋଳ ଥିଲା, ସେଇଆ ଖାଉଛି। ଖାଉଛୁ? ମାଛ ରଖିନା ଆଉ। ମାଛ ରଖିନି। ମାଛ ଦି ଦିଟା ପିସ୍ ଦେଇଛୁ, ମାଛ ରଖିନି। ଆମର ସଞ୍ଜବେଳ ହେଇଗଲା, ଏବେ ଚା ପିଆ ହେଉଛି। ଘର ପୁରା ଆଜି ସଫା ହେଇଯାଇଛି ପୁରା। ଆଜି ସବୁଆଡ଼େ ସଫା, ରୋଷେଇ ଘର ପାଖରୁ ନେଇକି ସବୁ ସଫା ହେଇଛି, ସଫା କରାହେଇଛି। ଆଉ ଏଇ ଚା ପିଉଛି ବସିକି। ଝିଅ କ'ଣ କରୁଛି ଦେଖିବା। ମୁଁ ହାଲୁଆ ଖାଉଛି। କ'ଣ ଖାଉଛୁ? ହାଲୁଆ। ହାଲୁଆ? ହାଲୁଆ? ବିସ୍କୁଟ ମିକ୍ସଚର ଦେଖୁନ। ବିସ୍କୁଟ ମିକ୍ସଚର ଚାରେ ପକେଇକି ଖାଉଛୁ? ନାଲି ଚାରେ। ଚା ପୁଣିଆ ତ ଖାଉଛି ନା। କ'ଣ ଏଟା? ଓଇ, ହାଲୁଆ ଖାଉଛି। ଏବେ ଆମର ପ୍ରୋସେସରେ ଚାଲିଛି ଟିକେ ମାଛ ବିହନ। ମା, ମାଛ ବିହନ କରୁଛୁ? ଉଁ ହୁଁ। ମାଛ ବିହନ ଟିକେ ଖାଇ ଦେଇକି ଯିବା ଟିକେ ବସିବା ଆଉ। ଦୋକାନ ଟିକେ ଯିବା, ଦୋକାନ। ନା, ଦୋକାନ ମୁଁ ଯିବିନି। କି? ଆମ ବିହନ ବରା ରେଡ଼ି। ବିଶ୍ୱାଳ ବିହନ ବରା ମାଗିଛନ୍ତି ଆମର ଖାଇବା ପାଇଁ ସଞ୍ଜ ଟିଫିନଟା। ଛୁଆ ଆମର ପୁରା ଦାନ୍ତ ଘଷି ଦେଇକି ପଳେଇ ଆଇଲେଣି। ଏବେ ଖିଆ ହବ। ଆଉ କାହିଁକି ଦେଖିନି, ଟେଷ୍ଟି ନା? ବିହନ ଖିଆ ସାରିଲା ପରେ ଏବେ ମାଛ ତରକାରୀ ବସିଛି, ତାର ଖିଆ ହବ। ଆଉ ଲୋ, ମାଛ ତରକାରୀଟା କୋଉଥିରେ? ସୋରିଷ ମସଲା? ହଁ, କୋଉଥିରେ ଲୋ? ଖିଆପିଆ ଷ୍ଟାର୍ଟ ହେଇଗଲା ଏବେ। ମାଛ ତରକାରୀ ସହିତ ଭାତ ସହିତ ପୋଡ଼ା ଖାଇଦେବା। ଆଉ ବ୍ଲଗ୍ଟି ଏଇଠୁ ଏଣ୍ଡ ଆଉ।